ଓଏଲ୍ଏମ୍ ଯାହାକି ଓଡ଼ିଶା ଲାଇଭଲିହୁଡ଼୍ ମିଶନ ତରଫରୁ ଆପଣଙ୍କୁ ନିଯୁକ୍ତିରେ ରହିଛି କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ। ତେବେ ଆପଣଙ୍କୁ ଏଥିରେ ଯେଉଁଟାକି ପ୍ରୋଗ୍ରାମ୍ ମ୍ୟାନେଜର ଆକାଉଣ୍ଟାଣ୍ଟ ଏମ୍ଆଇଏସ୍ ଆସିଷ୍ଟାଣ୍ଟରେ ନିଯୁକ୍ତି ମିଳିଯିବ। ତେବେ ଏହାର ଅଫିସିଆଲ୍ ନୋଟିଫିକେସନ୍ କ'ଣ ରହିଛି, କିପରି ଆପଣ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବାସ୍ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ୍ ନୋଟିଫିକେସନ୍ଟି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛୁ। ଆପଣ ଚାହିଁଲେ ସେଇଠି ଭିଜିଟ୍ କରିକି ଆପଣ PDFକୁ ମଧ୍ୟ ଡାଉନଲୋଡ଼୍ କରି ଅଧିକ ଇନଫର୍ମେସନ୍ ପାଇପାରିବେ। ତେବେ ଆସିବା ଆମେ ପୋଷ୍ଟ ଉପରେ। କ'ଣ ରହିଛି, ପ୍ରୋଗ୍ରାମ୍ ମ୍ୟାନେଜର୍ରେ ଗୋଟିଏ ଭେକେନ୍ସି ରହିଛି, କ୍ୱାଲିଫିକେସନ୍ ଏଥିରେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ତା ଛଡ଼ା ଆପଣଙ୍କର ଏଜ୍ ଲିମିଟ୍ 18 to 40 ବୟସ ଭିତରେ ହେଉଥିବ। ଏଥିରେ ଏକ୍ସପିରିଏନ୍ସ ମଧ୍ୟ 5 years ଦେଇଦେଇଛି। ତାପରେ ଆପଣଙ୍କର ସାଲେରୀ 20,000 ପର୍ ମନ୍ଥ ରହିଛି। ନେକ୍ସଟ ଯେଉଁଟାକି ଆକାଉଣ୍ଟାଣ୍ଟରେ ଗୋଟିଏ ଭେକେନ୍ସି ରହିଛି, ଏଥିରେ କ୍ୱାଲିଫିକେସନ୍ କ'ଣ ନା, ଗ୍ରାଜୁଏସନ୍ ଇନ୍ କମର୍ସ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 18 to 30 ବୟସ ଭିତରେ ହେଉଥିବ। 3 years ମଧ୍ୟ ଆପଣଙ୍କୁ ଏକ୍ସପିରିଏନ୍ସ ଦେଇଦେଇଛି। ଏଥିରେ ଆପଣଙ୍କର ସାଲେରୀ ଯେଉଁଟାକି 12,000 ପର୍ ମନ୍ଥ ରହିଛି। ନେକ୍ସଟ ଯେଉଁଟାକି ଏମ୍ଆଇଏସ୍ ଆସିଷ୍ଟାଣ୍ଟରେ ଗୋଟିଏ ଭେକେନ୍ସି ରହିଛି, ଗ୍ରାଜୁଏସନ୍ ୱିଥ୍ PGDCA କିମ୍ବା ଆପଣ GDCA କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ଏଜ୍ ଲିମିଟ୍ 18 to 30 ବୟସ ଭିତରେ ରହିଛି। ଏକ୍ସପିରିଏନ୍ସ ଆପଣ 2 years ଦେଇଦେଇଛି। ଆଉ ପେସ୍କାଲ୍ କଥା କହିବା ଯଦି 10,000 ମଧ୍ୟ ଆପଣଙ୍କ ସାଲାରୀ ରହିଛି ପର୍ ମନ୍ଥ। ଦେଖନ୍ତୁ, ଦ କ୍ୟାଣ୍ଡିଡେଟ୍ ସୁଡ୍ ବି ରେସିଡେଣ୍ଟ ଅଫ୍ କୋରାପୁଟ ଡିଷ୍ଟ୍ରିକ୍ଟ। ଯଦି ଆପଣ କୋରାପୁଟ ଡିଷ୍ଟ୍ରିକ୍ଟର ବାସିନ୍ଦା ହୋଇଥିବେ ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତେବେ ଅଧିକ ଇନ୍ଫର୍ମେସନ୍ ପାଇଁ ଏହି 2 ୱେବସାଇଟ୍ ମଧ୍ୟ ଆପଣ ଚେକ୍ କରିପାରିବେ, ଯାହା ମଧ୍ୟ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛୁ। ଆପଣ ସେଇଠି ଭିଜିଟ୍ କରି ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ତେବେ ଯେଉଁ ଏଥିରେ ଆପଣ ଆପ୍ଲାଏ କରିବେ, ଯାହାର ଲାଷ୍ଟ ଡେଟ୍ ଦେଖନ୍ତୁ 20/11/2020 ଯାହାର ଲାଷ୍ଟ ଡେଟ୍, ଆଉ ପୂର୍ବରୁ ଆପଣମାନଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପଣ ଆପ୍ଲାଏ କରିବେ। ତେବେ ଯେଉଁ ଆପଣ ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଦେଖନ୍ତୁ ଦେଇଦେଇଛି, ଅଧିକ ଲିଙ୍କ୍ ବି ଆମେ ଡେସ୍କ୍ରିପ୍ସନ୍ ଦେଇଛୁ, ଆପଣ ସେଇଠି କ୍ଲିକ୍ କରିବି ସବୁ ଡିଟେଲ୍ ପାଇପାରିବେ। ତା ସହ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, 2 ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍, ଏହିସବୁ ଜିନିଷକୁ ଆପଣ ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ମହାସଂଘ ମହିଳା ମହାସଂଘ ଯେଉଁଟାକି GPLF, ଏହିସବୁ ଯେଉଁ ଆଡ୍ରେସ୍ ଦେଇଛି, ଏହି ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିଦେବେ। ତା ଛଡ଼ା ଆପଣଙ୍କ ସାମ୍ନାରେ ଯେଉଁ ଲାଷ୍ଟ ଡେଟ୍ ତ ଜାଣିପାରିଲେ 20/11/2020, ଇଏ ହେଉଛି ସେ ଆପ୍ଲିକେସନ୍ ଫର୍ମାଟ୍। ଏହି ଆପ୍ଲିକେସନ୍ ଫର୍ମାଟକୁ ଆପଣଙ୍କୁ ଠିକ୍ ଫିଲ୍ଅପ୍ କରିକି ଆଟାଚ୍ କରିକି ମଧ୍ୟ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ସ୍ପିଡ୍ ପୋଷ୍ଟ ଜରିଆରେ ପଠାଇଦେବାର ଅଛି।